ନମସ୍କାର। ଆଜି ମାର୍ଚ୍ଚ ମାସ 28 ତାରିଖ, ସୋମବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଷୟଭିତ୍ତିକ ପରୀକ୍ଷା ବାଧ୍ୟତାମୂଳକ। 2022-23 ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଶିକ୍ଷାଦାନରେ ହେବ ପରିବର୍ତ୍ତନ। ଏ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଉଛି। ପିଲାମାନଙ୍କୁ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ସହ ଜଡ଼ିତ ରଖିବା ଓ ସେମାନଙ୍କୁ ପ୍ରତି ପ୍ରଶ୍ନ ସହ ଅଭ୍ୟସ୍ତ କରାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ପ୍ରତି ମାସରେ ବିଷୟଭିତ୍ତିକ ଚାପ୍ଟର ୱାଇଜ୍ ପରୀକ୍ଷା କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ରାଜ୍ୟରେ ଜିରୋ ରିଜଲ୍ଟ ମିଶନକୁ ସଫଳ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତେବେ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ କରାଯାଇଥିବା ବେଳେ ଏହାକୁ ପୁଣି ଲାଗୁ କରିବା ପାଇଁ ବିଭାଗ ନିଷ୍ପତ୍ତି ଗ୍ରହଣ କରିଛି। ଫଳରେ ପ୍ରତିବର୍ଷ ଉଭୟ ଷାଣ୍ମାସିକ ଏବଂ ବାର୍ଷିକ ପରୀକ୍ଷା ହେବ। ନମ୍ବର 2, ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନରେ ବିଜେଡିକୁ ବିପୁଳ ଜନସମର୍ଥନ ମିଳିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବରିଷ୍ଠ ଅଧିକାରୀ। ରବିବାର ନବୀନ ନିବାସକୁ ଯାଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, ଡିଜିପି ସୁନୀଲ କୁମାର ବଂଶଲ, ଏଡିଜି ଲଲିତ ଦାସ, ଏଡିଜି ଆର କେ ଶର୍ମା, ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, 5ଟି ସଚିବ ଭି କେ ପାଣ୍ଡିଆନ, ବରିଷ୍ଠ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 3, ଓଡ଼ିଶା ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ଆସିଲା ପରିବର୍ତ୍ତନ। 80%କୁ ବୃଦ୍ଧି ପାଇଲା ସଂକ୍ଷିପ୍ତମୂଳକ ପ୍ରଶ୍ନ। ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହେବ। ବର୍ତ୍ତମାନର ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 2020 ଶିକ୍ଷାବର୍ଷ ପୂର୍ବରୁ ପ୍ରଶ୍ନପତ୍ରରେ 60% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହୁଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ 80%କୁ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ନମ୍ବର 4, ବର୍ତ୍ତମାନ ସାରା ଦେଶରେ ପ୍ରାୟ 20,000 ବସ୍ତି ପିଲାଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଥଇଥାନ ପାଇଁ ପ୍ରକ୍ରିୟା ଜାରି ରହିଥିବା ଏନସିପିସିଆର ଅଧ୍ୟକ୍ଷା ପ୍ରିୟଙ୍କ କାନୁନଗୋ କହିଛନ୍ତି। ଭାରତର ରାସ୍ତାଘାଟର ପିଲାମାନଙ୍କ ପାଇଁ ଏକ ୱେବ୍ ପୋର୍ଟାଲ ବାଲ ସ୍ୱରାଜ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ସେମାନଙ୍କର ସୂଚନା ଅପଲୋଡ ହୋଇପାରିବ, ସେମାନଙ୍କୁ ଟ୍ରାକ୍ କରାଯାଇପାରିବ ଏବଂ ପୁନଃ ଥଇଥାନ ଦିଗରେ କାର୍ଯ୍ୟ କରାଯାଇପାରିବ। ନମ୍ବର 5, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାୟୋଜିତ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 87ତମ ସଂସ୍କରଣ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାରତ ତରଫରୁ କରାଯାଉଥିବା ରପ୍ତାନି ଓ ଅନ୍ୟ ମୁଦ୍ଦା ଉପରେ ଆଲୋଚନା କରିଛନ୍ତି। ଗତ ସପ୍ତାହରେ ଭାରତ 400 ବିଲିୟନ ଡଲାର, ଅର୍ଥାତ୍ 30 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ବିଦେଶକୁ ରପ୍ତାନି କରିବା ଟାର୍ଗେଟ ହାସଲ କରିଛି। କୃଷକ ଏବଂ ଯୁବ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ପ୍ରଶଂସା କରି କହିଛନ୍ତି, ଆମ କୃଷକ, ଉତ୍ପାଦନକାରୀ ଏବଂ ଶିଳ୍ପର ସାମର୍ଥ୍ୟ ଏବଂ କଠିନ ପରିଶ୍ରମ ଯୋଗୁଁ ମେକ୍ ଇନ୍ ଇଣ୍ଡିଆ ଉତ୍ପାଦ ତାଲିକା ବିଶାଳକାୟ ହୋଇପାରିଛି। ନମ୍ବର 6, କେନ୍ଦ୍ର ସରକାର ଦେଶର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ ସାହାଯ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ କଲ୍ୟାଣକାରୀ ଯୋଜନା ଲାଭ ମିଳିଥାଏ। ଇ ଶ୍ରମ କାର୍ଡ ଦ୍ୱାରା ଶ୍ରମିକ ଭବିଷ୍ୟତରେ ଆର୍ଥିକ ଭାବରେ ସୁରକ୍ଷିତ କରିପାରେ। ଇ ଶ୍ରମ କାର୍ଡ ପଞ୍ଜୀକୃତ କରିବାକୁ ହେଲେ 16 ବର୍ଷରୁ ଅଧିକ ଏବଂ 59 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ଏବଂ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ପଞ୍ଜୀକୃତ କରିଥିବା ନିହାତି ଜରୁରୀ। ନମ୍ବର 7, ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଲକ୍ଷ୍ୟରେ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତକର ଯୋଜନା ଲାଗି ସରକାର ଏକ କମନ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏଭଳି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ପୋର୍ଟାଲ କାର୍ଯ୍ୟକାରୀ ହେଲେ ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ଏହାର ସୁଫଳକୁ ଦେଖି ଧୀରେ ଧୀରେ ପୋର୍ଟାଲକୁ ସମ୍ପ୍ରସାରଣ କରାଯିବ। ନମ୍ବର 8, ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଯୁବକଙ୍କ ମୁଥମାଡ଼। ନୀତିଶ କୁମାରଙ୍କୁ ମୁଥମାଡ଼। ବିହାର ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଘଟିଛି ଅଘଟଣ। ନିଜ ସହର ବକ୍ତିଆରପୁରରେ ନୀତିଶଙ୍କ ଉପରେ ହୋଇଛି ଆକ୍ରମଣ। ଏକ ଡାକ୍ତରଖାନାରେ ବିହାରର ସ୍ୱାଧୀନତା ସଂଗ୍ରାମୀ ଶୀଳଭଦ୍ର ୟାଦିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ଯାଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ସମୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଯୁବକ ମୁଥ ମାଡ଼ ମାରିଛି। ନମ୍ବର 9, 2 ଦିନ ମିଳିବ ଛୁଟି। ଏଣିକି ସପ୍ତାହକୁ 5 ଦିନ କରିବେ କାମ। ଏଣିକି 5 ଦିନ ହେବ କାର୍ଯ୍ୟ ଦିବସ। ସୋମବାରରୁ ଶୁକ୍ରବାର କାମ କରି ଶନିବାର, ରବିବାର ଛୁଟି ପାଇବେ କର୍ମଚାରୀ। ତେବେ ଏହି ନିୟମ ସମଗ୍ର ଭାରତରେ ନୁହେଁ, ବରଂ କେବଳ ମଣିପୁରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ମାର୍ଚ୍ଚ 22ରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଘୋଷଣା କରି ମଣିପୁରର ରାଜ୍ୟପାଳ ଏହି ଘୋଷଣା କରିଛନ୍ତି। ନମ୍ବର 10, 3 ବର୍ଷରେ 10ଟି ପରମାଣୁ ରିଆକ୍ଟର ନିର୍ମାଣ କରିବ ଭାରତ। ଖର୍ଚ୍ଚ ହେବ 1.05 ଲକ୍ଷ କୋଟି। ଉର୍ଜା କ୍ଷେତ୍ରରେ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ଭାରତ। ଆସନ୍ତା 3 ବର୍ଷରେ ଦେଶରେ 10ଟି ପରମାଣୁ ଉର୍ଜା ପ୍ଲାଣ୍ଟ ପ୍ରତିଷ୍ଠା କରିବେ ଭାରତ ସରକାର। ପ୍ରାୟ 1.05 ଲକ୍ଷ କୋଟି ଟଙ୍କା ବିନିଯୋଗରେ ଏହି ପରମାଣୁ ଉର୍ଜା ପ୍ଲାଣ୍ଟର ସ୍ଥାପନ କରାଯିବ। କର୍ଣ୍ଣାଟକ 11/2023ରେ 700 ମେଗାୱାଟର ପରମାଣୁ ଉର୍ଜା ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ସହ ଭାରତ 3 ବର୍ଷରେ 10ଟି ପରମାଣୁ ରିଆକ୍ଟର ନିର୍ମାଣ କରିବ। ନମ୍ବର 11, ମାର୍ସମ ମିଜାଇଲର ସଫଳ ପରୀକ୍ଷଣ। ଘଣ୍ଟା ପ୍ରତି ବେଗ 2448 କିଲୋମିଟର। ଭୂପୃଷ୍ଠରୁ ଆକାଶକୁ ଟାର୍ଗେଟ, ନିମିଷକେ ଧ୍ୱଂସ ହୋଇଯିବ ଶତ୍ରୁ। ଦୂରରୁ ଦ୍ରୁତ ଗତିରେ ତ୍ୱରିତ ଆକ୍ରମଣ। ଭାରତୀୟ ସେନାର ନୂଆ ମିଜାଇଲ ମାର୍ସମ। ବାଲେଶ୍ୱର ଆଇଟିଆରରୁ ଭାରତୀୟ ସେନା medium range surface to air ମିଜାଇଲର ସଫଳ ପରୀକ୍ଷଣ କରିଛି। ମିଜାଇଲ କିଛି କ୍ଷଣରେ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ଧ୍ୱଂସ କରିଦେଇଛି। ନମ୍ବର 12, ବେକାରୀରେ ଭାଙ୍ଗିଲା ରେକର୍ଡ। ଚର୍ଚ୍ଚାରେ ରହୁଥିବା ରାଜସ୍ଥାନ ଏବେ ରୋଜଗାର କ୍ଷେତ୍ରରେ ପଛାଇ ଯାଇଛି। ବେକାରୀ ହାରରେ ଦେଶର ଏକ ନମ୍ବର ରାଜ୍ୟର ମାନ୍ୟତା ହାସଲ କରିଛି। Centre for Monitoring Indian Economy ପକ୍ଷରୁ ଜାରି ରିପୋର୍ଟ ଅନୁସାରେ ରାଜ୍ୟରେ ବେକାରୀ ହାର ଦେଶର ସର୍ବାଧିକ 32.3 ପ୍ରତିଶତକୁ ପହଞ୍ଚି ଯାଇଛି। ନମ୍ବର 13, ସିଏପିଏଫ୍ ଯବାନଙ୍କୁ ମିଳିବ 100 ଦିନର ଛୁଟି। ଗୃହ ମନ୍ତ୍ରାଳୟ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଏଣିକି ସିଏପିଏଫ୍ ଯବାନଙ୍କୁ ପ୍ରତିବର୍ଷ ମିଳିବ 100 ଦିନର ଛୁଟି। ଶେଷରେ କେନ୍ଦ୍ର ଏଭଳି ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଏପିଏଫ୍ ଯବାନମାନଙ୍କୁ ନିଜ ପରିବାର ସହ ଅତି କମରେ 100 ଦିନ ବିତାଇବା ପାଇଁ ଅନୁମତି ପ୍ରସ୍ତାବକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ପାଞ୍ଚ ସୁରକ୍ଷା ବଳ ସମୂହକୁ କୁହାଯାଏ ସିଏପିଏଫ୍। ନମ୍ବର 14, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ। ବ୍ୟାଙ୍କିଂ ଠାରୁ ଆରମ୍ଭ କରି ପୋଷ୍ଟ ଅଫିସ ଯାଏଁ ବଦଳିବ ଏସବୁ ନିୟମ। 2022 ଏପ୍ରିଲ 1ରୁ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ। ବଦଳିବାକୁ ଯାଉଥିବା ନିୟମ ଭିତରେ ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଓ ନିବେଶ ଆଦି ସାମିଲ ରହିଛି। ଏପ୍ରିଲ 1 ଠାରୁ ପୋଷ୍ଟ ଅଫିସର ଅନେକ ସ୍କିମ୍ରେ ପରିବର୍ତ୍ତନ ଆସିବ। ଲାଗୁ ହେବାକୁ ଥିବା ନୂଆ ନିୟମରେ ଜମା ଖାତା, ବରିଷ୍ଠ ନାଗରିକ ଜମା ଖାତା ଓ ମାସିକ ରୋଜଗାର ଯୋଜନାରେ ନିବେଶ ପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ଏହାଛଡ଼ା ସ୍ୱଳ୍ପ ସଞ୍ଚୟ ଉପରେ ମିଳୁଥିବା ସୁଧ ଏଣିକି ପୋଷ୍ଟ ଅଫିସ ସଞ୍ଚୟ ଖାତା କିମ୍ବା ବ୍ୟାଙ୍କ ଖାତାରେ ଜମା ହେବ। ଏକ୍ସିସ୍ ବ୍ୟାଙ୍କ ସଞ୍ଚୟ ଖାତା ଉପରେ ମାସିକ ହାରାହାରି ଜମା ରାଶି 10,000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିଛି। ବ୍ୟାଙ୍କ ଏହି ନିୟମ 2022 ଏପ୍ରିଲ 1 ତାରିଖ ଠାରୁ ଲାଗୁ କରିବ। ସେହିଭଳି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏପ୍ରିଲ 4 ତାରିଖରୁ ପଜିଟିଭ ପେ ସିଷ୍ଟମ ଲାଗୁ କରିବାକୁ ଯାଉଛି। ପଜିଟିଭ ପେ ସିଷ୍ଟମ ଅନୁସାରେ ବିନା ଭେରିଫିକେସନରେ ଚେକ୍ ପେମେଣ୍ଟ ହୋଇପାରିବ ନାହିଁ। ଆଉ ଏ ନିୟମ 10 ଲକ୍ଷ ଟଙ୍କାରୁ ଅଧିକ ଚେକ୍ ପାଇଁ ବାଧ୍ୟତାମୂଳକ ହେବ। ଏପ୍ରିଲ 1 ତାରିଖ ଠାରୁ ସରକାର ଭର୍ଚୁଆଲ ଡିଜିଟାଲ ଆସେଟ୍ ଅଥବା କ୍ରିପ୍ଟୋ କରେନ୍ସି ଉପରେ 30% ଟିକସ ଲାଗୁ କରିବେ। ଏପ୍ରିଲ 1ରୁ ଘର କିଣିବା ଆହୁରି ବ୍ୟୟବହୁଳ ହୋଇଯିବ। କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଘର କ୍ରୟକାରୀଙ୍କୁ ଧାରା 80EEA ପ୍ରକାରରେ ମିଳୁଥିବା ଟିକସ ରିହାତିକୁ ବନ୍ଦ କରିଦେବେ। ମହଙ୍ଗା ହେବ ଔଷଧ। ପେନ୍ କିଲର, ଆଣ୍ଟିବାୟୋଟିକ୍ସ, ଆଣ୍ଟିଭାଇରସ, ପାରାସିଟାମଲ ଭଳି ଔଷଧର ମୂଲ୍ୟ ବୃଦ୍ଧି ପାଇବ। 10% ଯାଏଁ ଦର ବଢ଼ିପାରେ। ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରାୟ 800 ଔଷଧର ଦାମ ବଢ଼ିଯିବ। ମହଙ୍ଗା ହେବ ଗ୍ୟାସ୍। ପ୍ରତିମାସ ଆରମ୍ଭରେ ସରକାରୀ ତେଳ କମ୍ପାନୀ ଗ୍ୟାସ୍ ଦରର ସମୀକ୍ଷା କରିଥାନ୍ତି। 10 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ହୋଇପାରେ। ମାର୍ଚ୍ଚ 22ରେ ଘରୋଇ ଗ୍ୟାସ୍ ଦର 50 ଟଙ୍କା ସିଲିଣ୍ଡର ପିଛା ବଢ଼ିଥିଲା। ନମ୍ବର 15, ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଦିନକୁ ଦିନ ବଢ଼ୁଛି ତାପମାତ୍ରା। ଆଜି ରାଜ୍ୟର 7ରୁ ଅଧିକ ସ୍ଥାନରେ 40 ଡିଗ୍ରୀରୁ ଅଧିକ ରହିଛି ତାପମାତ୍ରା। 40.8 ଡିଗ୍ରୀ ତାପମାତ୍ରା ସହିତ ସମ୍ବଲପୁର ସବୁଠାରୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ତାପମାତ୍ରା 40.4 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ ତାପମାତ୍ରା ମଧ୍ୟ 40.4 ଡିଗ୍ରୀ ରହିଛି। ବୌଦ୍ଧରେ ତାପମାତ୍ରା 40.5 ଡିଗ୍ରୀ ରହିଛି। ସେହିପରି ବାରିପଦାରେ 40 ଡିଗ୍ରୀ, ଟିଟଲାଗଡ଼ରେ 39.8 ଡିଗ୍ରୀ, ହୀରାକୁଦରେ 40.4 ଡିଗ୍ରୀ, ଭବାନୀପାଟଣାରେ 39.5 ଡିଗ୍ରୀ, ସୋନପୁରରେ 39.7 ଏବଂ ଅନୁଗୋଳରେ 39.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।